ପଦ୍ମପୁର ବ୍ଲକ ଗଡ଼ଭାଟି ବୁବୁଡ଼ା ବ୍ରିଜ୍ଠାରେ ଏକ ଭୟାନକ ଦୁର୍ଘଟଣା। ଟ୍ରାକ୍ଟର ଲୋଟିରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ଟ୍ରାକ୍ଟରଟି ଡଗରମୁଣ୍ଡା ଗ୍ରାମର ବୋଲି ଜଣାପଡ଼ିଛି। ଡ୍ରାଇଭର ଅକ୍ରୁର ଖର୍ସେଲ ଡଗରମୁଣ୍ଡା ବୁବୁଡ଼ା ଗ୍ରାମ ନାରାୟଣ ପଢ଼ୋ 50 ବୟସ ମୃତ। ଟ୍ରାକ୍ଟରଟି OD17Y5093 ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଦ୍ମପୁର ସରକାରୀ ଡାକ୍ତରଖାନାକୁ ପଠାଯାଇଛି। ବରଗଡ଼ରୁ ଭଗବତୀ ମେହେରଙ୍କ ରିପୋର୍ଟ, ସଂଘର୍ଷ ଟିଭି।